Hello, hi, namaskar. This is Shivanshi's world. Welcome to my world. First of all, just Jay Jagannath. ତ ଆଜିର ଷ୍ଟୋରିଟା ହେଉଛି କି କ'ଣ ହେଇଥିଲା ସେଦିନ ରାହୁଲର ବାପାଙ୍କ ସହ। ଚାଲନ୍ତୁ ଜାଣିବା ଏ ଭିଡ଼ିଓ ଶେଷରେ। ତ କ'ଣ ହେଇଛି? ରାହୁଲ ସବୁବେଳେ ସ୍କୁଲକୁ ଯାଏ। ସ୍କୁଲକୁ ଗଲାବେଳେ ପିନ୍ଧିଥାଏ ଗୋଟେ ଧଳା ରଙ୍ଗର ସାର୍ଟ। ଲୋକ, ପିଲାମାନେ ତାକୁ ଦେଖି ହସନ୍ତି, କିନ୍ତୁ ସେ ସବୁ ଶୁଣି ମଧ୍ୟ ଚୁପ୍ ରହିଯାଏ। କ'ଣ ଥିଲା ତା ଚୁପ୍ର କାରଣ? ଦିନକର କଥା, ସେ ଏମିତି ଧଳା ସାର୍ଟଟେ ପିନ୍ଧିକି ସ୍କୁଲ ଯାଇଛି। ପିଲାମାନେ ତାକୁ ଦେଖି ହସୁଛନ୍ତି ଆଉ ପ୍ରିନ୍ସିପାଲ୍ ଆସିଲେ। ପ୍ରିନ୍ସିପାଲ୍ ଆସିକି ଯାହା କହିଲେ, ତାହା ଶୁଣି ଟିଚର୍ ସମେତ ସବୁ ପିଲାମାନଙ୍କ ପାଦ ତଳୁ ମାଟି ଖସିଗଲା। କିନ୍ତୁ ରାହୁଲ ପାଇଁ ସେଇଟା ଥିଲା ବହୁତ ଗର୍ବର କଥା। କ'ଣ ହେଇଥିଲା ତା ବାପାଙ୍କ ସହ? ପ୍ରିନ୍ସିପାଲ୍ କହିଲେ କି ରାହୁଲ ଯେଉଁ ସାର୍ଟଟା ପିନ୍ଧିଛି, ସେ ସାର୍ଟ ପିନ୍ଧିକି ତା ବାପା ଦିନେ ସହିଦ ହେଇଥିଲେ। କାହା ପାଇଁ ଜାଣିଛନ୍ତି? ଆମ ଦେଶ ପାଇଁ। କେତେ ଗର୍ବର କଥା ନୁହେଁ? ସତରେ ଭାବିଲେ ଟିକେ ଆମେ ସବୁବେଳେ ମନେ ରଖିବା ଦରକାର, ଯଦି ଆମେ ଆମ କଷ୍ଟକୁ ବି ଇଜ୍ଜତ ଦେବା ଶିଖିଯିବା ନା, ତାହେଲେ କଷ୍ଟଟା ଆଉ କଷ୍ଟ ଲାଗିବନି। ଧନ୍ୟବାଦ। ଯଦି ଆମେ ଆମ ଦେଶକୁ ଭଲ ପାଉଛେ, ତାହେଲେ ଆମେ କମେଣ୍ଟ ଲେଖିବା ଜୟ ହିନ୍ଦ and do like, share, subscribe ୟାର, ଏମିତି ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ। ଧନ୍ୟବାଦ।